ଆମେ ଆଜି ଆସି ସନ୍ଧ୍ୟାବେଳେ ପହଞ୍ଚିଯାଇଛୁ ଆମର ଗୋପବନ୍ଧୁ ଛକରେ ଯେଉଁଟା ଅଛି ବାଇଟ୍ସ ଫାଷ୍ଟଫୁଡ୍। ଆପଣମାନେ ଦେଖୁଥିବେ ସବୁ ଆମର ଯେଉଁ ଡେଲ୍ଟାରୁ ଯଦି ଆପଣ ଜଳେଶ୍ୱର ମନ୍ଦିର ଦେଇକି ଏ ଯେଉଁ ରୋଡ଼ଟା ଦେଖୁଛନ୍ତି ସିଧା ଏଇଟା ଯାଇଛି, ଏଇଟା ଯାଇଛି ଆପଣଙ୍କର ଗୋପବନ୍ଧୁ ଛକରେ କନେକ୍ଟ କରିଛି। ତ ସେଇଠୁ ଜଷ୍ଟ ଗୋପବନ୍ଧୁ ଛକରେ ପହଞ୍ଚିବା ପୂର୍ବରୁ ଟିକେ ଦେଖିବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଟିକେ ପଛକୁ ଥିବେ ଗୋପବନ୍ଧୁ ଛକ ଆପଣଙ୍କର ଟିକେ ଆଗକୁ ଥିବ, ଆପଣ ଟିକେ ପଛକୁ ବି ଥିବେ ଛକର ଦେଖିବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ବାଇଟ୍ସ ଫାଷ୍ଟଫୁଡ୍। ମାନେ କେତେ ଦିନ ହେଲା ଏଇଠି ଆଉଟଲେଟ୍ କଲେନି ଆପଣ? ଆମର ଏଠି 1 year ହବ। ଆପଣଙ୍କର ଯୋଉ କବିରାଜ ଜିନିଷଟା ଭାଇ କଣ ଟିକେ ଆପଣ କ୍ଲିୟର କରିଦେଉନାହାନ୍ତି? ଚିକେନ ବି ଅଛି, ଫିସ୍ ବି ଅଛି। ଫିସ୍ ରେ ଆମେ ବମ୍ବେ ଭେଟକି ୟୁଜ୍ କରୁଛୁ, ତ ଏଇଟା ଗୋଟେ କଟଲେଟ୍ ଟାଇପ୍ ର ଜିନିଷଟା, ତା ଉପରେ ଏଗ୍ ଷ୍ଟଫ୍ ରହିବ। କେମିତି କେଶରଟାକୁ ଗୋଳେଇକି ହାତରେ ଭାଇ ପକାଉଛନ୍ତି, ମାନେ ଡାଇରେକ୍ଟ ସେଟା ଢାଲିଲେନି, ସେଟା ହାତରେ ଏମିତି ଏମିତି କରି ପକାଉଛନ୍ତି। ଆଚ୍ଛା, ଏମିତି ପକେଇଲେ କଣ ଭାଇ ଆପଣ? ଏଇଟା ଟିକେ ଫୁଲିବ, ଏକଟା ଏକଟା ଠିକ ସେ ହବ, ଆଉ ଏକଟା ଢାଳିଦେଲେ ଗୋଟେ ଜାଗାରେ ଆଜ୍ଞା ପଡ଼ିଯିବ। ଅଣ୍ଡା ଅମଲେଟ୍ ଏଇଟା ହାତରେ ହିଁ ପଡ଼ିବ, ଏଇଟା ଲେଫ୍ଟ ପଡ଼ିଲେ ସବୁ ଜାଗାରେ ପଡ଼ିବ, ଗୋଟେ ଜାଗାରେ ରହିଯିବ। ଏଇଟା ଅଛି ତାଙ୍କର ଚିକେନ କବିରାଜି, ଆଉ ଏଇଟା ଅଛି ମୋଗଲାଇ ପରଟା, ଏଇଟା ଗୋଟେ ଦେଇଛନ୍ତି ମ୍ୟାଙ୍ଗୋ ଫାଲୁଦା। ମୁଁ ଫାଷ୍ଟ ଏବେ ଟେଷ୍ଟ କରୁଛି, ଏଇଟା ଦେଖନ୍ତୁ ଅଛି ମୋର ମୋଗଲାଇ ପରଟା, ତ ଦେଖି ଦେଉଛି ଆପଣଙ୍କୁ, ଦେଖନ୍ତୁ ଉପରେ ଏଇଟା ଏମିତି ଦେଖାହେଉଛି। ଏଇଟା ଦେଇଛନ୍ତି 4 ପିସ୍ ଅଛି, ଆଉ ବାକି ଏଠି ଚଟନି ଆମର ମଷ୍ଟାର୍ଡ ସସ୍ ଆଉ ଗ୍ରୀନ ଚଟନି ଦେଖିବା ଖାଉଛି। ଏଇଟା ଭିତରେ ଷ୍ଟପିଂସ କ'ଣ ଦେଇଛନ୍ତି ଦେଖିବା, ଏଇଟା ପରଟା ଭିତରେ ମୋତେ ଲାଗୁଛି ଚିକେନଟା କିମା କରିକି ଦେଇଛନ୍ତି, ଚିକେନଟା କିମା କରିକି ଦେଇଛନ୍ତି ଆ ଭିତରେ। ଚିକେନଟା ଦେଖନ୍ତୁ, ଚିକେନଟା କିମା କରିକି ଭିତରେ ଦେଇଛନ୍ତି, ଲାଗୁଛି ତ ଭଲ ଲାଗିବ ଦେଖିବା ନୂଆ ଜିନିଷ। ଟେଷ୍ଟ ଏକଦମ ବଢ଼ିଆ ଅଛି, ମାନେ ଖାଲି ଚଟନିରେ ମଡ଼େଇ ଖାଇବେ ମସ୍ତ ଲାଗୁଛି, ବଢ଼ିଆ ଜିନିଷଟା। ଏଇଟା ଆକ୍ଚୁଆଲି ଗୋଟେ ଇଏଟା ପୁରା ସିଙ୍ଗିଲ୍ଟା କାଟିକି ଭାଇ ତାକୁ କରିଦେଇଛନ୍ତି ଚାରିପାଳ, ଲାଗୁଛି ମୋ ଭିତରେ ଯେଉଁ ଟପିଂଟା ଦେଇଛନ୍ତି ତାପରେ ଯେଉଁ ଉପର କ୍ରିସ୍ପି ପରଟାଟା ଅଛି ତା ସହିତ ଚିକେନ୍ର କିମା, ସେ ପରଟା ଦେଖନ୍ତୁ ଗୋଟେ ଚିକେନ୍ର କିମା ଯେଉଁ ଦେଇଛନ୍ତି ତାଖାଲି ଟିକେ ଏମିତି ଧରିକି ଯେଉଁ ସସ୍ ଦୁଇଟା ଦେଇଛନ୍ତି ସସ୍ ଟିକେ ମଡ଼େଇକି ବଢ଼ିଆ, ଏଇଟା ମୋତେ ବଢ଼ିଆ ଲାଗିଲା, କିନ୍ତୁ ବେଶୀ ହେଭି ନାହିଁ, ଲାଇଟ୍ ୱେଟ୍ ଅଛି, ମାନେ ଆରାମସେ ଜଣେ ଚାହିଁଲେ ଖାଇଦେଇପାରିବ। ଏବେ ଦେଖନ୍ତୁ ଏଇଟା ହାତରେ ଅଛି ଚିକେନ କବିରାଜି, ଆଉ ଉପରେ ଅଣ୍ଡାଟା ଫଟେଇକି ଦେଇଛନ୍ତି ଅଣ୍ଡା କେଶରଟାକୁ, ଦେଖୁଥିବେ ତ ଆପଣ ପୁରା ଆର ପ୍ରିପାରେସନ୍ଟା। ତ ଏଇଟା ଯିବା ଏଇଟା ଟେଷ୍ଟ କରିବା ଦେଖିବା, ଏଇଟା ତ ଦେଖାହେଉଛି ଭଲ କେମିତି ଲାଗୁଛି, ଭିତରଟା ଖୋଲୁଛି ଭାବୁଛି ଭିତରଟା କେମିତି ହେଇଥିବ, ଏଇଟା ଭିତର କ'ଣ ଖୋଲିବ, ଏଇଟା ଦେଖନ୍ତୁ ପୁରା ଏମିତି ଅଣ୍ଡାର ଯେଉଁ କୋଟ୍ଟା ଛାଡ଼ିଲା ପରେ ଏଇଟା ପୁରା ଚିକେନ୍ର ଷ୍ଟପିଂସଟା ହିଁ ଅଛି। ଦେଖନ୍ତୁ ସେ କହିଲେ କି ଭାଇ ଏଇଟା ତାଙ୍କର ଭୁବନେଶ୍ୱରରେ ଖାଲି ସିଏ ହିଁ ଏଇଟା ଦେଉଛନ୍ତି ଚିକେନ୍ କବିରାଜି, ଆଉ କେଉଁ ଜାଗାରେ ଚିକେନ୍ କବିରାଜି ମିଳୁନି। ତ ଏଇଟା ଗୋଟେ ଫିସ୍ କବିରାଜି ବି ଅଛି, ଖାଲି ତା ଉପରେ ଅଣ୍ଡାଟା ଯେଉଁ ଫଟେଇକି ପକାଉଛନ୍ତି ସେଇଥିପାଇଁ ଜିନିଷଟା ନାଁ ହେଇଯାଉଛି କବିରାଜି, ଯଦି ଏଇଟା ଅଣ୍ଡା ନ ପଡ଼ିବ ତାହେଲେ ଖାଲି ଚିକେନ୍ର କଟଲେଟ୍, ତାଙ୍କ କହିବା ହିସାବରେ ଏଇଟା ହେଉଛି ଖାଲି ରହିଲେ ଚିକେନ୍ କଟଲେଟ୍, ଆଉ ଆଉ ଉପରେ ଯେହେତୁ ପଡ଼ିଗଲା ଅଣ୍ଡା ତ ସେଇଟା ହେଇଯାଉଛି ଚିକେନ୍ କବିରାଜି। ନୂଆ ଆଇଟମ୍ଟେ ଟ୍ରାଏ କଲି ବଢ଼ିଆ ଲାଗୁଛି, ଆପଣ ଯଦି ଆସିବେ ନା ତେବେ ଚିକେନ୍ କବିରାଜି କି ଫିସ୍ କବିରାଜି ଟ୍ରାଏ କରିବେ, ଚିକେନ୍ କବିରାଜି ମୁଁ ନେବି ବଢ଼ିଆ ଲାଗୁଛି, ମାନେ ପରଠାଠୁ ବି ମୋଗଲାଇ ପରଠାଠୁ ବି ଆର୍ ଟେଷ୍ଟଟା ବହୁତ ବଢ଼ିଆ ଅଛି। ଏଇଟା ଆମର ଭାଇନା ବନାଉଛନ୍ତି ଏବେ ଚିକେନ୍ ସିଜଲର୍ଟା, ଚାଲନ୍ତୁ ଦେଖିବା କେମିତି ହେଉଛି ତାର ପ୍ରିପାରେସନ୍।
ପୁରା ଫୁଲ୍ କଭରେଜ୍ ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫାଇନାଲ ଦେଖନ୍ତୁ ଆମର ଚିକେନ୍ ସିଜଲର ପ୍ରିପାରେସନ୍ ହେଇଯାଇଛି। ଦେଖନ୍ତୁ ମୋ ହାତରେ ଅଛି, ଟେକ୍ସଚର୍ କେମିତି ଦେଖାହେଉଛି, ଟେକ୍ସଚର୍ ତ ବହୁତ ବଡ଼ ଦେଖାହେଉଛି, ଚାଲନ୍ତୁ ଟେଷ୍ଟ କରିବା। ତ ଏଇଟା ଦେଖନ୍ତୁ ଯେଉଁ ଦେଇଛନ୍ତି ସିଜଲରଟା, ତ ଆଧିରେ କ'ଣ କ'ଣ ଜିନିଷ ଅଛି ଗୋଟେ ଦେଖିଦେବୁ। ଦେଖନ୍ତୁ ଏଇଟା ଅଛି ଆମର ବନ୍ଧାକୋବିର ପତ୍ର, ଆଉ ଏଇଟା ଦେଇଛନ୍ତି ଆମର ଚିଲି ଚିକେନ୍, ଆଉ ଏଇଟା ଅଛି ଚିକେନ୍ ଲଲିପପ୍, ଏଇଟା ଅଛି ଚିକେନ୍ ଫିଙ୍ଗର, ଆଉ ଏଇଟା ହେଉଛନ୍ତି ବାର୍ବିକ୍ୟୁ ଚିକେନ୍, ଆଉ ତଳେ ଦେଇଛନ୍ତି ଯେଉଁ ନୁଡ଼ୁଲ୍ସଟା, ଏଇଟା ଏଗ୍ ନୁଡ଼ୁଲ୍ସ। ତ ବାସ୍ 1, 2, 3, 4, 5 ପାଞ୍ଚ ପ୍ରକାର ଜିନିଷ ଏଇଥିରେ ଅଛି, ଆଉ ଏଇଟା ଏଇଥିରେ ଦେଇଛନ୍ତି ଆଉ ଧରିକି ଖାଇବାକୁ। ଆଉ ପୁରା ବାମ୍ପ ମାରୁଛି, ପୁରା ହାତ ପୁରା ତାତି ହେଲାଣି, ଆମକୁ ପରେ ଖାଇବାକୁ ପଡ଼ିବ। ଚାଲ ଷ୍ଟାର୍ଟ କରିବା, ଚିଲି ଚିକେନ୍ରୁ ଷ୍ଟାର୍ଟ କରୁଛି। ଚିଲି ଚିକେନ୍ଟା ଭଲ ଲାଗୁଛି, କିନ୍ତୁ ଚିକେନ୍ଟା ଟିକେ ହାର୍ଡ଼ ଅଛି ବୁଝିଲେ, ଚିକେନ୍ଟା କାହିଁକି ଏତେ ସଫ୍ଟ ଲାଗିଲାନି। ବାକି ଦେଖିବା ଲଲିପପ୍ଟା ଟ୍ରାଏ କରିବା, ବାର୍ବିକ୍ୟୁଟା ଟ୍ରାଏ କରିବା କେମିତି କ'ଣ ଅଛି। ତ ଏଇଟା ହେଉଛି ଚିକେନ୍ ଫିଙ୍ଗର, ଗୋଟେ ପିଲା ସ୍ଲାଇସ୍ କରିଛନ୍ତି ପତଳାରେ, ଫିଙ୍ଗର ସେପ୍ ଦିଅନ୍ତି, ସେମିତି କରି ଭିତରେ ଦେଇଦେଇଛନ୍ତି, ତା ଉପରେ ଷ୍ଟଫିଂଟା ଦେଇକି କୋଟ୍ କରି ଖାଇଦେଇଛନ୍ତି। ଆଉ ଚଳିବ, ଆଭରେଜ୍, ଆହୁରି ଭଲ ଟେଷ୍ଟ ବି ମାର୍କେଟ୍ରେ ମିଳିବ, ଷ୍ଟାଣ୍ଡାର୍ଡ଼ ଅଛି। ମଧ୍ୟ ଯେଉଁ ମୁଗଲାଇ ପରଟା ଆଉ ଚିକେନ୍ କବି ଅଛି, ସେଇଟାକୁ ମୁଁ ମସ୍ତ ରେକମେଣ୍ଡ କରିବି, ସେଇଟା ବଢ଼ିଆ ଲାଗିଲା। ଏଇଟା ଦେଖନ୍ତୁ ଅଛି ଲଲିପପ୍ ପିସ୍, ମାନେ ଲଲିପପ୍ଟା, ଚିକେନ୍ଟା ସଫ୍ଟ ହେଇଛି, ଭଲ ଅଛି ଯେତକ ଦେଇଛନ୍ତି ଚିକେନ୍, କିନ୍ତୁ ସତ କଥା ସଫ୍ଟ ନାହିଁ ଚିକେନ୍ଟା, ଗୋଟେ ସଫ୍ଟ ହେଇଥିଲେ ଗୋଟା ମୋର ମତଲବ ଆଉ ଟିକେ ଭଲ ଲାଗିଥାନ୍ତା ଖାଇବାକୁ, କିନ୍ତୁ ମୋତେ ଟିକେ ଏଗୁଡ଼ା ଟିକେ ମୁଁ ଶାନ୍ତି ନାହିଁ ଏଗୁଡ଼ାକରେ, କିନ୍ତୁ ଆର ଦୁଇଟା ଯେଉଁ ଖାଇଲେ ଭଲ ଲାଗିଲା। ନୁଡ଼ୁଲ୍ସର ଫ୍ରେସ୍ ବନାଉଥିଲେ, ନୁଡ଼ୁଲ୍ସଟା ଟିକେ ଚାଖିଦେବା, ନୁଡ଼ୁଲ୍ସଟା ଭଲ ଥିବ କାରଣ ନୁଡ଼ୁଲ୍ସଟା ପୁରା ପ୍ରିପେୟାର କରୁଥିଲେ। ଏଇଟା ହେଉଛି ଚିକେନ୍ର ବାର୍ବିକ୍ୟୁ, ଦେଖିବା ବାର୍ବିକ୍ୟୁ ତ ଭଲ ଦେଖାହେଉଛି, ବାର୍ବିକ୍ୟୁଟା ଭଲ ଲାଗୁଛି, କିନ୍ତୁ ଏଇ ଦୁଇଟା କମି ଲାଗିଲା ମୋତେ। ଚିକେନ୍ ଗୁଡ଼ାକ ଟିକେ ବହୁତ ହାର୍ଡ଼ ଅଛି, ଚିକେନ୍ଟା ଗୋଟେ ସଫ୍ଟ ହେଇଥିଲେ ଭଲ ଲାଗିଥାନ୍ତା ଖାଇବାକୁ। 200 ଟଙ୍କା ସବୁ, 200 ଟଙ୍କା ଦେଖିଲେ ଆପଣ ଖାଇବା ଠିକ୍ ଅଛି, କ୍ୱାଣ୍ଟିଟି ଠିକ୍ ଅଛି, କିନ୍ତୁ ଆର ଟେଷ୍ଟ ମୋତେ ଟିକେ ଇଏ ଲାଗିଲା ଆଉ, ଏତେ ଭଲ ଲାଗିଲାନି। କାହାକୁ ଭଲ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୁଁ ଟିକେ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ଏଇଟା ଏବେ ଖାଇଛି ମୋତେ ଟିକେ ଆଉ ଟିକେ ଇଏ ଲାଗିଲା, ଏକା ଟିକେ ଲାଗିଲା।